के वो दास के चरणों में देखो। ଆଜି ଆମର ଲୁହାଡିପାର ୱାର୍ଡ ନମ୍ବର 17ରେ ଆମର ସନ୍ଥ ଶିରୋମଣି ରାମଦାସ ମହାରାଜଜୀଙ୍କର ଯୋଉ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ମିଳିମିଶିକିରି, ୱାର୍ଡର ସମସ୍ତେ ତଥା ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଇଠୁ ମାଟି ନେଇକିରି ଆମେ କଳସ ଯାତ୍ରା ଆରମ୍ଭ କରିଛୁ। ବିଭିନ୍ନ ବ୍ଲକକୁ ଏଇଟା ଯିବ ଏବଂ କଳସ ଯାତ୍ରା ସବୁ ବ୍ଲକରେ ହେଲା ପରେ ପୁଣି ଆସିକିରି ମନ୍ଦିରରେ ଆମେ ଗୋଟେ ସମାରୋହ କରିକିରି ଏଇ ମାଟିକୁ ପୁଣି ବନାରସକୁ, ତାଙ୍କ ଯୋଉଟା ଜନ୍ମପୀଠ, ସେଇ ଜାଗାକୁ ଆମେ ପଠେଇବୁ। ତ ନିଶ୍ଚିତ ଭାବରେ ଏଇଟା ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ସୁନ୍ଦର ପଦକ୍ଷେପ ଯେ ଆମେ ଆମ ସମାଜରେ ସମସ୍ତେ ସମାନ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ପ୍ରଥମେ ହଉଛୁ ମଣିଷ ଆଉ ଆମେ ସମସ୍ତେ ସମାନ। ସମସ୍ତେ ଭାଇଚାରା ସହିତ ମିଳିମିଶିକିରି ଦେଶକୁ କିପରି ଆଗକୁ ନେବା, ସେଇଟା ଏଇଟା ଗୋଟେ ଆହ୍ୱାନ ଆମ ସମସ୍ତଙ୍କ ପ୍ରତି। ସମସ୍ତେ ଆମେ ଆସନ୍ତୁ, ଏକଜୁଟ ହେବା ଏବଂ ଏଇ ଯୋଉ ଆମର ଏ ମନ୍ଦିର ପ୍ରାଙ୍ଗଣରେ ଯୋଉ ଆଜି କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ବ୍ଲକ ସ୍ତରରେ, ବିଭିନ୍ନ ଗାଁରେ, ବିଭିନ୍ନ ପଡ଼ାରେ, ବିଭିନ୍ନ ୱାର୍ଡରେ ଆମେ ଏଟାକୁ ସଫଳ କରିବା ସମସ୍ତେ। ସନ୍ଥ ଶିରୋମଣି ରବିଦାସ ଜୀ ମହାରାଜଙ୍କର ସମଗ୍ର ଭାରତ ବର୍ଷରେ 650ତମ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ସନ୍ଥ ଶିରୋମଣି 1500 ଶତାବ୍ଦୀରେ ଜଣେ ଭକ୍ତି ମୁଭମେଣ୍ଟର ଅଗ୍ରଧାଡ଼ିର ସେ ସନ୍ଥ ଥିଲେ। ସେ ମଣିଷ ମଣିଷ ଭିତରେ ସମାନତାର କଥା କହୁଥିଲେ। ହିନ୍ଦୁ ଧର୍ମର ଜଣେ ଅଗ୍ରବାହକ ହିସାବରେ ସମଗ୍ର ଭାରତବର୍ଷରେ ତାଙ୍କର ଜ୍ଞାନ ଦ୍ୱାରା ପ୍ରଭାବିତ କରିପାରିଥିଲେ। ସେ 151 ବର୍ଷ ବଞ୍ଚିଥିଲେ। 151 ବର୍ଷ ବଞ୍ଚିବା ଭିତରେ ସନ୍ଥ ଶିରୋମଣି ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ଆଜି ଆମେ ପାଥେୟ କରିକି ଆଜି ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଆଜି ଏଇଠି ସୁନ୍ଦରଗଡ଼ ସ୍ଥିତ ଲୁହୁରାଢିପା ତାଙ୍କର ମନ୍ଦିରରେ ଆମର ପୂଜାର୍ଚ୍ଚନା କରିବା ସହ ବନାରସରୁ ଯେଉଁ ମାଟି ଆସିଥିଲା, ସେ ମାଟିରୁ କଳସ କରାଯାଇ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ଆମେ ପ୍ରେରଣ କରିବୁ ଏବଂ ପ୍ରତ୍ୟେକ ଯେଉଁ ଜାଗାରେ ଦରିଦ୍ର ଲୋକମାନେ ଅଛନ୍ତି, ନିଷ୍ପେଷିତ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନଙ୍କର ଅଛନ୍ତି, ତାଙ୍କର ବସ୍ତିକୁ ଯାଇକି ତାଙ୍କର ଯେଉଁମାନେ ଭଗବାନ, ତାଙ୍କର ସନ୍ଥ ଶିରୋମଣିକୁ ସେମାନେ ପାଖରେ ପାଇପାରିବେ, ପୂଜାର୍ଚ୍ଚନା କରିପାରିବେ, ସେଥିପାଇଁ ଆମେ ତାଙ୍କ ପାଖକୁ ଯିବୁ। ଭାରତ ବର୍ଷର ବିକାଶ ଧାରାରେ ସେମାନେ କେମିତି ସାମିଲ ହେଇପାରିବେ, ସେଇଥିପାଇଁ ତାଙ୍କୁ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଏବେ ବି ରହିଛି, ତାଠୁ ଉପରକୁ ଉଠିକି ସବୁ ମଣିଷ ସମାନ, ଏଇ ବାର୍ତ୍ତା ଆମେ ସମାଜକୁ ଦେବା ପାଇଁ ଯାଉଛୁ। ତେଣୁ ଆଜି ଆମର ଏଠୁ କଳସ ଯାତ୍ରା ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଆମର ଆରମ୍ଭ ହେଉଛି। ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଏଇଟା ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ ଏବଂ ତାଙ୍କର ମାଟି ସଂଗ୍ରହ କରିକି ପୁଣି ଆମେ ଏଠି ଦେବୁ ଏବଂ ଆଗାମୀ ଦିନରେ ଏଠି ରବିଦାସଜୀଙ୍କର ବି ଏକ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଆମେ ମାନେ ପରିକଳ୍ପନା କରୁଛୁ, ଯେମିତିକି ସମାଜରେ ସେ ସବୁଦିନ ପୂଜା ପାଆନ୍ତୁ, ସମାଜରେ ଅମର ହୁଅନ୍ତୁ ଏବଂ ତାଙ୍କ ଦିଗ୍ଦର୍ଶନରେ ଏ ସମାଜ ଆହୁରି କିଛି ଅନେକ ଶିକ୍ଷା ପାଉ। ଏହା ହିଁ ଆମର ଉଦ୍ଦେଶ୍ୟ। ଆଉ ଟିକେ ମାଇଣ୍ଡ ମେସେଜ ଦିଅନ୍ତୁ। और बाती